SSSC ନିଯୁକ୍ତି ପରୀକ୍ଷା ବିବାଦର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆସିଥିବା ଅଭିଯୋଗର ତର୍ଜମା କରୁଛନ୍ତି ଉଚ୍ଚ ଅଧିକାରୀ। ଓ SSSC ନିଯୁକ୍ତି ପରୀକ୍ଷାରେ ଅନିୟମିତତା ନେଇ ଆସିଥିଲା ଅଭିଯୋଗ। ରାଜରାସ୍ତାକୁ ଓହ୍ଲାଇଥିଲେ ଆଶାୟୀ ପରୀକ୍ଷାର୍ଥୀ ଓ ଛାତ୍ରଛାତ୍ରୀ। ପରୀକ୍ଷାକୁ ମାନିପୁଲେଟ୍ କରିବାକୁ କିଛି ସଂସ୍ଥାକୁ ବ୍ୟବହାର କରାଯାଇଥିବା ନେଇ ଥିଲା ଅଭିଯୋଗ। ଓ SSSC ପରିଚାଳିତ ନିଯୁକ୍ତି ପରୀକ୍ଷା ବିବାଦର ଖୁବ୍ ଶୀଘ୍ର ସମାଧାନ କରିବେ ରାଜ୍ୟ ସରକାର। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଏକ ପ୍ରେସ୍ ବିଜ୍ଞପ୍ତିରେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହା କୁହାଯାଇଛି। ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତର ସହ ବିଚାରକୁ ନେଇଛନ୍ତି। ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଓ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ସରକାର ପ୍ରତିବଦ୍ଧ। ଯେଉଁ ସବୁ ଅଭିଯୋଗ ଆସିଛି ତାକୁ ସରକାର ଉଚ୍ଚ ଅଧିକାରୀଙ୍କ ଦ୍ୱାରା ତର୍ଜମା କରୁଛନ୍ତି। ଏନେଇ ସରକାର ଅତିଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ବୋଲି ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। କ'ଣ ଏମିତି ଦରକାର ପଡ଼ିଲା ଯେ ଇଲେକ୍ସନର ଜଷ୍ଟ ଗୋଟେ ମାସ ପୂର୍ବରୁ ତରବର ଭାବରେ ଏହି ସଂସ୍ଥାକୁ ଲୁକାୟିତ ଭାବରେ ଟେଣ୍ଡର ଦେଇ ହଠାତ୍ ତରବର ଭାବରେ ଏକ୍ଜାମ୍ କରାଗଲା। ପ୍ରଥମେ ତଦନ୍ତ କରାଯାଉ, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଲାଇଫ୍ ଷ୍ଟକ୍ ଇନ୍ସୁରାନ୍ସ ଯେଉଁ ଦୁର୍ନୀତି ହୋଇଛି ଆମ ପାଖରେ ଯେଉଁ ପିଲାଙ୍କର ଅଛି, ତଦନ୍ତ ଯଦି କରାଯିବ ଆମକୁ ଡକାଯିବ, ଆମେ ତଦନ୍ତକାରୀ ଅଧିକାରୀକୁ ସାହାଯ୍ୟ କରିବୁ। ସେଇ ଯେଉଁ ସିଫି ସଂସ୍ଥା ବି ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ସେଇ ସଂସ୍ଥା ବି ଆମର RI ଏକ୍ଜାମ୍ କରିଛି, ସିଏ ବି କରପ୍ସନ୍ ହୋଇଛି, ଆକୁ ତୁରନ୍ତ ତଦନ୍ତ କରାଯାଇ ଏକ୍ଜାମ୍ ବାତିଲ କରାଯାଉ। ଓ SSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ସାମ୍ନାକୁ ଆସିଥିଲା BJD ସରକାରରେ କେଳେଙ୍କାରୀର ଚିତ୍ର। ନିଯୁକ୍ତିକୁ ଦୁର୍ନୀତି ଆଧାର କରିଥିଲା BJD। ପରୀକ୍ଷା ଆଉଟସୋର୍ସିଂ କରିଥିଲା ଓ SSSC। ଯେଉଁ କମ୍ପାନୀମାନଙ୍କୁ ପରୀକ୍ଷା ଦାୟିତ୍ୱ ଦିଆଯାଇଥିଲା ସେଗୁଡ଼ିକ ବ୍ଲାକ୍ ଲିଷ୍ଟେଡ଼। ଅଭିଯୋଗ, ପରୀକ୍ଷାକୁ ମାନିପୁଲେଟ୍ କରିବାକୁ ଏହି ସଂସ୍ଥାମାନଙ୍କୁ ବ୍ୟବହାର କରାଯାଉଥିଲା। ପ୍ରଶ୍ନ ଉଠିଥିଲା, ଏହି ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀମାନଙ୍କୁ କାହିଁକି ପରୀକ୍ଷା ଦାୟିତ୍ୱ ଦିଆଯାଇଥିଲା? ବଡ଼ ପ୍ରଶ୍ନ, କେଉଁ ଆଧାରରେ ଓ କାକ୍ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀଙ୍କୁ ଦେଇଥିଲା ପରିଚାଳନା ଦାୟିତ୍ୱ? ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳ ଖେଳାଯାଇଛି? ଏନେଇ ବାରମ୍ବାର ଆଶାୟୀ ପରୀକ୍ଷାର୍ଥୀ ଓ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଏବେ ସରକାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଶାୟୀ ପରୀକ୍ଷାର୍ଥୀ ଓ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରୁଛନ୍ତି। ତେବେ ସେମାନେ ପରୀକ୍ଷା ବାତିଲ କରିବା ପାଇଁ ଦାବି ରଖିଛନ୍ତି। ଏବେ ବି ଆମେ ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ଆମେ ସ୍ୱାଗତ କରୁଛୁ। କୋଣରେ ଆମର ଯେଉଁ ଘଟଣାବଳୀକୁ ସେ ବିଚାର ବିମର୍ଶକୁ ନେଇଛନ୍ତି, ତାଙ୍କୁ ବି ଲାଗିଛି ଯେ କେଉଁଠି ନା କେଉଁଠି ପୂର୍ବ ସରକାର ଯେଉଁ ପ୍ରୋବ୍ଲେମ୍ ହୋଇଛି ପିଲାମାନେ ତା'ର ଶିକାର ହୋଇଛନ୍ତି। ଆଉ ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଏକ୍ଜାମ୍ ବାତିଲ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଯଥାଶୀଘ୍ର ଆମର ଆଶା ଅଛି ଯେ ସରକାର ଆମ କଥା ଶୁଣିବେ, ଏକ୍ଜାମ୍କୁ ବାତିଲ କରାଇବେ। ବାତିଲ କରିଲା ପରେ ଆମର ଯେଉଁ ଆଶା ଅଛି ସରକାରଙ୍କୁ ନେଇକି, ଆମେ ସେଇଟାକୁ ତାଙ୍କୁ କୃତଜ୍ଞ ହେବା ପାଇଁ ପଛେଇବୁ ନାହିଁ। ଆପଣ ଯେଉଁ RI ଅମିନ ପରୀକ୍ଷା ହେଇଛି, ସେ ପରୀକ୍ଷାରେ ଗୋଟେ ବ୍ଲାକ୍ ଲିଷ୍ଟେଡ଼ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ କାମ ଦିଆଯିବା, ଜାଣିଶୁଣି ନିମ୍ନମାନର ସେଣ୍ଟର ଚୟନ କରିବା, ଏବଂ ସେହି ସେଣ୍ଟରରେ ପରୀକ୍ଷା ପରେ ମଧ୍ୟ ସମାନ ପରୀକ୍ଷାର ସମୟ ସୀମା ପରେ ମଧ୍ୟ କୋଶ୍ଚିନ୍ ପେପର ଲିକ୍ ହେଲା ପରେ ମଧ୍ୟ ପୁନର୍ବାର ସେହି ସମାନ ପ୍ରଶ୍ନପତ୍ରରେ ଏକ୍ଜାମ୍ କରିବା, ନକଲି ସେଣ୍ଟର ମାଲିକ ଗିରଫ ହେବା, କେଉଁଠି ନା କେଉଁଠି ପ୍ରମାଣ କରୁଛି କି ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଛି। ସରକାର ତୁରନ୍ତ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ପୁନର୍ବାର ସ୍ୱଚ୍ଛତାର ସହିତ କେଉଁଭଳି ଭାବରେ ପରୀକ୍ଷା ହୋଇପାରିବ, ମେଧାବୀମାନେ କେଉଁଭଳି ଭାବରେ ନ୍ୟାୟ ପାଇପାରିବେ, ବର୍ଷ ବର୍ଷ ଧରି ଯେଉଁମାନେ ପରିଶ୍ରମ କରୁଛନ୍ତି, ଜୟଦେବଭବନ ବାରଣ୍ଡାରେ କୁହନ୍ତୁ, MLA କଲୋନୀ ପାର୍କରେ କୁହନ୍ତୁ, ଲାଇବ୍ରେରୀରେ କୁହନ୍ତୁ, ବର୍ଷ ବର୍ଷ ଧରି ପିଲାମାନେ ମାନେ ପରିଶ୍ରମ କରୁଛନ୍ତି, ସେମାନେ ନ୍ୟାୟ ପାଇବା ଦରକାର। ଗୋଟେ ସ୍ୱଚ୍ଛତା ରହିବା ଦରକାର, ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଓଡ଼ିଶାରେ BJD ସରକାରରେ କୋଟି କୋଟି ଟଙ୍କାର କାରବାର କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଛନ୍ତି ଦୁର୍ନୀତିକର ବାବୁ। ପରୀକ୍ଷା ପରିଚାଳନା ପାଇଁ ଘରୋଇ କମ୍ପାନୀଗୁଡ଼ିକୁ ସ୍ୱତନ୍ତ୍ର ସ୍ୱୀକୃତି ଦେଇ ଘୋଟାଲା ପାଇଁ ନିଜେ ବାଟ ଭିଡ଼ାଇଥିଲେ ପୂର୍ବ BJD ସରକାର। ଏବେ ତଦନ୍ତ ପରେ କେଳେଙ୍କାରୀର ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଶତ୍ରୁପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।